अबे हम खाली वीडियो करते हैं नमस्कार तो करते हैं फोन बोल के ऐसे साइड कितना बड़ा लाइटिंग था क्या से सहयोग बिना माने कार्यक्रम को आगे नेवा कोई होता बोले दूर का पास बाबा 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 जने ये बयस मत से साइकिल करी इतना बोलने से कॉल तो संख्या हां पूरी हो चुकी से आज ऐसे बंदे हम सब धर्म सेवा करना को हमें पाइला वो विशेष करके व्यवहार सुधी कर पाई नहीं किंतु ମୁଁ ଭାବୁଥିଲି ଗୋଟେ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ମତେ ଆମକୁ ଗୋଟେ ଚିହ୍ନି ନାହାନ୍ତି ଜାଣିନାହାନ୍ତି କିନ୍ତୁ ମୁଁ ଯେତେବେଳେ ଧୀରେ ଧୀରେ ଯାଇ ଦେଖା କଲି ସେ କହିଲେ ମୁଁ ତ ତୁମ ପ୍ରତିଟି ଗାଁ ଭିତରେ ପଶିକି ବୁଲିକି ଆସିଛି ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ପ୍ରତି ଦିବଙ୍ଗତ ଶରତ କୁମାର ଶରତ ପଟ୍ଟନାୟକଙ୍କର ଅନ୍ତରଙ୍ଗ ବନ୍ଧୁ ଶରତ କୁମାର ଦିନାବେଳେ ତାଙ୍କ ସହିତ ପ୍ରତିଟି ଗାଁ ସେ ବୁଲିଛି ତେଣୁ ତାଙ୍କର ବିଷୟରେ ବିଶେଷ ମାନେ କହିବା ବାହୁନା वीडियो भी अच्छी ଜଗନ୍ନାଥଙ୍କର ମନ୍ଦିର ପରିଚାଳନା କମିଟି କିମ୍ବା ସଭ୍ୟ ଏବଂ ବହୁ ଉପାଦ ପୁସ୍ତକ ରଚୟିତା ସେ ଥିଲେ ଆମେ ତାଙ୍କ ସୌଭାଗ୍ୟ ଆମେ ଭାବୁନଥିଲି ଯେ ସେ ସତରେ ହଁ କରିବେ ତାଙ୍କ ବ୍ୟସ୍ତ ସମୟ କେତେଟା ଗଲେ ବି ଗୋପୀନାଥପୁରରେ ସେ ଆସିପାରୁଥିଲେ ଯାହା ହଉ ସେ ଆସିଲେ ସେଥିପାଇଁ ଆମର ସୌଭାଗ୍ୟ ମନ୍ଦିର ସୃଷ୍ଟି କରୁନାହିଁ ମୁଁ ବାବାଙ୍କର ଅଭିଭାଷଣ ପ୍ରକ୍ରିୟା ପୂର୍ବରୁ ମୁଁ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ଉଲ୍ଲେଖ କଲି ତାଙ୍କ ବକ୍ତବ୍ୟ ଆପଣ କୁହନ୍ତୁ